କ'ଣ ଆପଣମାନେ ଜାଣିଛନ୍ତି କି ହ୍ୱାଟ୍ସଆପ୍ର ଆପଣ ନିଜର ପ୍ରାଇଭେଟ୍ ଚାଟ୍କୁ ଲକ୍ କରିପାରିବେ, ଆଉ କେହି ବି ଆପଣଙ୍କ ପ୍ରାଇଭେଟ୍ ଚାଟ୍କୁ ଦେଖିପାରିବେନି। ତ କେମିତି ଆଜି ମୁଁ ପୁରା ଟ୍ରିକ୍ କହିବି ତ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଆପଣଙ୍କ ଫୋନ୍ର ହ୍ୱାଟ୍ସଆପ୍କୁ ଆସିବେ। ତ ହ୍ୱାଟ୍ସଆପ୍କୁ ଆସିଲା ପରେ ଯାହାର ବି ନମ୍ବରରେ ଚାଟ୍ ଲକ୍ ଲଗାଇବାକୁ ଚାହୁଁଥିବେ ତା ନମ୍ବରରେ କ୍ଲିକ୍ କରିଦେବେ। ମୁଁ ଗୋଟେ ନମ୍ବରରେ କ୍ଲିକ୍ କରିଦେଇଛି। ତାପରେ ଉପରେ ଦେଖନ୍ତୁ ନମ୍ବର ଏଠି ଶୋ କରୁଥିବ, ତ ସେଇ ନମ୍ବରରେ କ୍ଲିକ୍ କରିଦେବେ। ତା ପ୍ରୋଫାଇଲ୍ ଫଟୋ ଥିବ, ପ୍ରୋଫାଇଲ୍ ଫଟୋ ଯେଉଁ ଅଛି ସେଠି କ୍ଲିକ୍ କରିବେ। ତାପରେ ଉପରକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଚାଟ୍ ଲକ୍ର ଗୋଟେ ଲେଖା ହେଇଛି ଏଠି, ଚାଟ୍ ଲକ୍କୁ ଅନ୍ କରିବେ। ଠିକ୍ ଅଛି, ଅନ୍ କଲା ପରେ କଣ୍ଟିନ୍ୟୁ କରିଦେବେ। ତ କଣ୍ଟିନ୍ୟୁ କଲା ପରେ ୟୁଜ୍ ସିକ୍ରେଟ୍ କୋଡ଼୍ ଆସିବ। ତ ୟୁଜ୍ ସିକ୍ରେଟ୍ କୋଡ଼୍ ସେଇଠି ଆପଣ ଫାଷ୍ଟ ଗୋଟେ ବଡ଼ ଅକ୍ଷର ଦେବେ, ତାପରେ ସବୁ ଛୋଟ ଅକ୍ଷର ଦେବେ। ଠିକ୍ ଅଛି, ଯେମିତି ମୁଁ ଦେଇଦେଇଛି। ତାପରେ କଣ୍ଟିନ୍ୟୁ କରିଦେବେ। ତ କଣ୍ଟିନ୍ୟୁ କଲା ପରେ ଚାଟ୍ ଲକ୍ ମୋର ଯେମିତି ଅନ୍ ହେଇଛି। ତ ଏବେ ଚାଟ୍ ଲକ୍ଟି ଆମର ଯେଉଁ ଅଛି, ତ ଏ ଲକ୍ଟି ମାନେ ଆମର ଯେଉଁ ଚାଟ୍ ଥିବ ସେଇଟା ହାଇଡ଼୍ ହେଇଯିବ। ତ ଏବେ କେଉଁଠି ସେଇଟା ବାହାରିବ ଦେଖିବା ଆମେ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୁରା ବ୍ୟାକ୍ କରିଦେବେ। ଠିକ୍ ଅଛି, ପୁରା ବ୍ୟାକ୍ କଲା ପରେ ଦେଖନ୍ତୁ ସେ ନମ୍ବର ଏବେ ଏଠି ଶୋ କରୁନାହିଁ। ତ ଟିକେ ଆପଣ ଯେଉଁ ହ୍ୱାଟ୍ସଆପ୍ ଯେଉଁ ଅଛି, ତାକୁ ଏଇ ଯେଉଁ ମାନେ ସବୁ ଆମର ଯେଉଁ ନମ୍ବର ଅଛି ଟିକେ ସେଇଠି ମାଡ଼ିକି ଧରିକି ଟିକେ ତଳକୁ ଟାଣିବେ। ଠିକ୍ ଅଛି, ତଳକୁ ଟାଣିଲା ପରେ ଦେଖନ୍ତୁ ଏଠି ଲେଖା ଆସିବ ଲକ୍ ଚାଟ୍। ତ ଲକ୍ ଚାଟ୍ରେ ଏଠି କ୍ଲିକ୍ କରିବେ। ଲକ୍ ଚାଟ୍ କ୍ଲିକ୍ କଲା ପରେ ଯଦି ଆପଣ ଫିଙ୍ଗର୍ ପ୍ରିଣ୍ଟ୍ ଦେଇଥିବେ ତ ଫିଙ୍ଗର୍ ପ୍ରିଣ୍ଟ୍ ଦେବେ। ଯେମିତିକି ଆପଣ ଯଦି ଧର ଯେଉଁ ସିକ୍ରେଟ୍ କୋଡ଼୍ ଦେଇଥିବେ ତ ସିକ୍ରେଟ୍ କୋଡ଼୍ଟି ଦେଇଦେବେ। ଠିକ୍ ଅଛି, ମୁଁ ସିକ୍ରେଟ୍ କୋଡ଼୍ ଦେଇଛି, ମୁଁ ସିକ୍ରେଟ୍ କୋଡ଼୍ ଦେଇଦେଲି। ଦେଇଦେଲା ପରେ ଦେଖିପାରୁଥିବେ ଏଠି ଆସିଯାଇଛି ମୋର ଯେଉଁ ମୁଁ ଲକ୍ କରିଥିଲି ସେ ଲକ୍ ଆସିଯାଇଛି ଏଠି, ଚାଟ୍ ଲକ୍ ଆସିଯାଇଛି ଦେଖନ୍ତୁ। ତ ଆପଣ ବନ୍ଦ କେମିତି କରିବେ? ଠିକ୍ ଅଛି, ପୁଣି ସେଇ ନମ୍ବର ଉପରେ କ୍ଲିକ୍ କରିଦେବେ। ସେଇ ନମ୍ବର ଯେଉଁ ଉପରେ ଥିଲା ସେ ନମ୍ବରରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ ଚାଟ୍ ଲକ୍ ଅଛି, ତ ସେଇ ଚାଟ୍ ଲକ୍କୁ ପୁଣି ଏଠି ଅଫ୍ କରିଦେବେ। ଠିକ୍ ଅଛି, ଅଫ୍ କରିକି ଆପଣଙ୍କର ପାସୱାର୍ଡ଼ ଦେଇଦେବେ, ତ ଅଫ୍ ହୋଇଯିବ। ଠିକ୍ ଅଛି, ତ ଏମିତି ଆପଣଙ୍କର ଚାଟ୍କୁ ଆପଣ ଲକ୍ କରିପାରିବେ। ଠିକ୍ ଅଛି, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଧନ୍ୟବାଦ।